ଆଜି ସକାଳୁ ସକାଳୁ ଇଚ୍ଛା ହେଲା ମାଛ ଖାଇବାକୁ। ତ ପାଖରେ ଗୋଟେ ତୁର୍କିଶ ଦୋକାନ ଅଛି, ସେଇଠୁ ମାଛ କିଣିକି ଆଣିଦେଇଥିଲୁ। ଏଠିକାର ଫ୍ରେଶ୍ ମାଛ ଟିକେ ଏକ୍ସପେନ୍ସିଭ୍ ରୁହେ। ଦୁଇଟା ମାଛକୁ 1200 ଟଙ୍କା। ଏ ମାଛର ନାଁ କ'ଣ ଜାଣିଛନ୍ତି କି? ଏଠି ଏ ମାଛକୁ କୁହନ୍ତି ୱୁଲ୍ଫ ବାସ୍। ଇଣ୍ଡିଆରେ ସିନା କଟା ମାଛ ମିଳିଯାଏ, ହେଲେ ଏଠି ନିଜକୁ କାଟିବାକୁ ପଡ଼େ। ଆଉ ସବୁଠୁ କଷ୍ଟ କାମ ହେଲା ମାଛର କାତି ଛଡ଼େଇବା। ପ୍ରଥମେ ପ୍ରଥମେ ମୋତେ ବହୁତ କଷ୍ଟ ହେଉଥିଲା, ଛଡ଼େଇ ପାରୁନଥିଲି। ତାପରେ ଏଇ ପିଲର ଗୋଟେ କିଣିକି ଆଣିଲି, ଏଥିରେ କାତି ଛଡ଼େଇବା ବହୁତ ସହଜ। ଏବେ ମାଛକୁ ମୁଁ କାଟିକି ତାକୁ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ଆଜି ଇଚ୍ଛା ହେଲା କି ପଖାଳ ଭାତ ଆଉ ମାଛ ଚୁଚୁଡ଼ା ଖାଇବାକୁ। ତ ମାଛ ଚୁଚୁଡ଼ା ପାଇଁ ଯାହା ଦରକାର ସବୁ କାଟିକି ରଖିଦେଇଥିଲି। ତାପରେ ମାଛକୁ ଭାଜି ଦେଇଥିଲି ଭଲସେ। ଏ ଆଇଟମ୍ଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ମୋ ଶାଶୁ ବହୁତ ଭଲ ରୋଷେଇ କରନ୍ତି। ଯେତେବେଳେ ମୁଁ ବାହା ହେଇକି ଆସିଲି, ସେ ମୋତେ କିଛି ବି କାମ କରାଇ ଦିଅନ୍ତିନି। କହିବେ, ଚାଲ, ତୁ ଛୁଆଟା କ'ଣ କରିବୁ, ତୁ ମୋ ପାଖରେ ରହିକି ସବୁ ଶିଖିଯା, ଯେତେବେଳେ ଜର୍ମାନୀ ଯିବୁ ସେଇଠି ରୋଷେଇ କରିବୁ। ଆଜି ସିନା ସେ ଆମ ପାଖରେ ନାହାନ୍ତି, ହେଲେ ତାଙ୍କର ଶିଖେଇଥିବା ପ୍ରତ୍ୟେକଟି କଥା ସବୁଦିନ ପାଇଁ ମେମୋରି ହେଇକି ରହିଯିବ। ପଖାଳ ଭାତ ଆଉ ତା ସାଙ୍ଗକୁ ମାଛ ଚୁଡ଼ଚୁଡ଼ା, ବାସ୍, ଆଉ କ'ଣ ଦରକାର? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।